गुड मॉर्निंग चिल्ड्रेन पिलामाने आज तमर ए चतुर्थ और पंचम श्रेणी पिलांक पई गोटे तमर फेड़ाण बा वियोग विषय आम आज क्लास करिवे से विषय जानिबा जानिबा पूर्वरु तम मन कहल गोटे प्रश्नर उत्तर कहल तीनोटी अंकरे मुहि गठित 300 नामे मु परिचित ମୋ ଥିରୁ ଯେବେ 15 ଫେଡ଼ା 2, 8, 5 ସଂଖ୍ୟାରେ ଗଢ଼ା କହିଲ ପିଲାଏ ଉତ୍ତର କଣ କହି ସାରିଲିଣି ବୁଝି କହୁନ। ଏଠି ଦେଖ ତିନୋଟି ଅଙ୍କରେ ମୁହିଁ ଗଠା ଅଙ୍କଟା ଆମେ ଜାଣିଛୁ ଅଙ୍କ ସଂଖ୍ୟା ତିନୋଟି ଅଙ୍କରେ ସେ ଗଠିତ ମୋ ଥିରୁ ତମେ ଯଦି 15 ଫେଡ଼ିବ ତାହେଲେ ଉତ୍ତରଟା କଣ ହେବ। ଏଠି ତମେ ଉତ୍ତର କହି ସାରିଲେଣି ହେଲା ତମେ ଏଇଠି ଉତ୍ତର କୁହ କହିପାରିବନି କୁହ ଦେଖ ଏଇଟା ହଉଛି ତମର କହିଲି 2, 8, 5 ସଂଖ୍ୟାରେ ଗଣ ଦେଖ ତିନୋଟି ଅକ୍ଷରେ ମୁହିଁ ଗଠିତ ମାନେ 300 ନାମେ ମୁଁ ପରିଚିତ 300 ହେଲା ମୋ ଥିରୁ ଯେବେ 15 ଫେଡ଼ା 15 ଯେତେବେଳେ ଫେଡ଼ିଲ କଣ ହେଲା 2, 8, 5 ସଂଖ୍ୟାରେ ଗଢ଼ା 300 ରୁ 15 ଫେଡ଼ିଲେ ହେଲା କେତେ ଆମର 285 2, 8, 5 ଉତ୍ତର ହେଲା 285 ତେଣୁ ଆମେ ବର୍ତ୍ତମାନ ଆଜି ଶିଖିବା କଣ ନା 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଫେଡ଼ାଣ ବା ବିୟୋଗ ତମେ ଗତ କ୍ଲାସରେ ଜାଣିଥିଲ ଯେ 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ 1 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ମନେକର 280 ଫେଡ଼ାଣ 5 275 315 ଫେଡ଼ାଣ 7 308 ଏ 3 ଅଙ୍କରୁ 2 ଅଙ୍କ ଏ 1 ଅଙ୍କ ଫେଡ଼ାଣ ଶିଖିଥିଲ ଆଜି ତମେ ଶିଖିବ 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଫେଡ଼ିବା ବା ବିୟୋଗ କରିବା 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ବିୟୋଗ ବା ଫେଡ଼ାଣ ତମେ ଦେଖ ତମର ଗୁଡ଼େ ପିଲା ତମେ ନ ଜାଣିଲେ ତମର ଫେଡ଼ାଣ ଜାଣିପାରିବନି ଏଥିପାଇଁ ତମକୁ जो संश्लेषण आम कहूँ जो 1 ରୁ 0 गले 1 1 ରୁ 1 गले 0 2 ରୁ 0 गल 2 2 ରୁ 1 गले 1 2 ରୁ 2 एटा तुम पूरा अभ्यास करिया पड़ो बारंबार पुणी मन रखिले तुम जान फेड़ाण कर देख तुम अभ्यास बारंबार आम दिया हूँ देख 500 फेड़ाण 17 500 ରୁ 17 फेड़ा आम जाचे जे एकक गोटे संख्यार एकक 500 एकक दशक शतक शहक शह एक घरे 0 10 घरे 0 100 घरे 5 आम आग देखे उपरे 0 रू आम 7 फेड़ा 0 घर ना 7 फेड़ी पार आम जा 10 घर 10 घरे 0 एक घर को जाई आम आनिबा 100 रू 10 घरे रखिबा 9 एक घरे रखिबा 10 9 जो आम रखुचे 9टा हूँ 9 10 10 घर रखिया 9 10 आम खाली 9 रखुचे कि से घर मूल्य है 9 10 शून्य है 1 10 9 10 1 10 9 10 1 10 10 10 10 10 100 500 रू 100 आइले 9 10 100 आइले शून्य रू 10 रू जो 10 शून्य थिला 10 शून्य 10 10 10 रू 7 गले 3 एटे थिला 9 9 रू 1 गले 8 एटू नहीं 1 नहीं हम जो कहते 100 नहीं 100 1 नहीं बाकी रहा 4 तेणु 500 रू 17 वियोग कले फेड़िले 483 है सेमती 603 रू 15 फेड़ा आम कौन करे प्रथम 3 पान जापर नहीं 3 रू गले 10 घरे 0 अच्छी 100 घरे 6 अच्छी ये आने कौन ना 100 शून्य लगे रखिले 9 10 एक रखिले 1 10 आइले 1 10 3 एट अच्छे 1 10 तेणु 10 मिश्रण 3 मान 13 13 रू 5 गले 8 ये रखी 9 9 रू 1 गले 8 9 10 रू 1 10 गले 8 ये रही 5 5 5 588 आप देख 436 रू 24 6 रू 4 गले 2 सहज हो जाऊँगी 6 रू 4 गले 2 3 2 गले 1 4 की 4 436 रू 24 वियोग कला फेड़िले 412 रही 310 रू फेड़ाण 17
ଶୂନ ସାତ ଯାଇପାରିବନି, ଆଇଲା ଗଲା 10 ଘରୁ 10 ଆଇଲା, ଏକଦଶ ଏକଦଶ ଆଇଲା, 10 ଆଇଲା, 10 7 ଗଲେ 3, ଏଠି ଏକଦଶ ଆଇଲା ଶୂନ, ଶୂନ ଶୂନ ଦଶ ଶୂନ ଶୂନ, ତେଣୁ ଆଣିବ 100 ଘରୁ ଆଣିବ 9 9 ଆଣିବ ବା 9 10, 9 ରୁ 1 ଆଇଲେ, 9 ରୁ 1 ଆଇଲେ, ଏଠି କେତେ ରହିଲା 10, 10 ରୁ 1 ଗଲେ 9, ଏଠୁ 2 କି 2 293, ଶୂନରୁ 100 ରୁ 30 ଗଲେ ତମେ ଜାଣିଛ, ଶୂନ ଶୂନ ଶୂନ, 10 ରୁ 3 ଗଲେ, 3 ଯାଇପାରିବ, ଆଇଲା 10, 10 ରୁ 3 ଗଲେ 70, ଏଇଟା ସେଇ 315 ରୁ ଫେଡାଣ 17, 315 ରୁ ଫେଡାଣ 17, 17 ଗଲେ 7 ଯାଇପାରିବନି, ଆଇଲା ଏକଦଶ, 10 5 15, 15 ରୁ 7 ଗଲେ 8, ଏଠି ରହିଲା ଶୂନ, ଏଠୁ ଆଣିବ ପୁଣି ଆଣିବ 9 10, 9 କୁ 9 ରୁ 1 ଗଲେ, ଏଠି କେତେ ରହିଲା 10, 10 ରୁ 10 ଶୂନ 1 ରୁ ଯାଇଥିଲା ହାରି, ଶୂନ, 10 ରୁ 1 ଗଲେ 9, 2 298, ଏମିତି ତମେ ଗୁଡାଏ କରିବାକୁ ପଡିବ, ଗୁଡାଏ ଫେଡାଣ ବା ବିয়োଗ କରିବାକୁ ପଡିବ। ମୁଁ ଏଇଠି ତମକୁ ଖାଲି ସାଧାରଣ ଭାବରେ 6ଟି ଖଣ୍ଡ ଦେଇଛି, ତମେ 8 10ଟି 15ଟି ଖଣ୍ଡ କରିବ। ତାପରେ ତମକୁ ତମେ କଣ ଜାଣିଲ ନ ଜାଣିଲ, ଏଟା ହେଲା କି ନହେଲା ତମକୁ ଦେଖ ପରୀକ୍ଷା ପାଇଁ ଦିଆହେଇଛି। 325 ରୁ 18 ଫେଡିବ, 400 ରୁ 15 ଫେଡିବ, 308 ରୁ 19 ଫେଡିବ, ତାପରେ 600 ରୁ 17, 317 ରୁ 15, 350 ରୁ 14 ଫେଡିବ। ଏଇଟା ତମକୁ ପୂର୍ବରୁ ଯୋଉଟା ଦେଲା 6ଟା ଖଣ୍ଡେ ଦିଆହେଇଛି, ତମେ 8 10ଟା 15 ଖଣ୍ଡେ ଅଭ୍ୟାସ କରିବ ଯେ ଭଲ କି ଜାଣିଲା ପରେ ତମେ ଏଟା ଗୋଟେ ଦିଆହେଇଛି, ତମେ ଜାଣିଲ କି ନ ଜାଣିଲ ଏସବୁ ଜାଣିବ। ତାପରେ ଫାଇନାଲ ରେ ତମେ କଣ ଜାଣିଲ ନ ଜାଣିଲ, ତମକୁ ଗୋଟେ ଆଉ 5 6 ଦିଆହେଇଛି। 100 ରୁ 30 ଫେଡିବ, 205 ରୁ 17 ଫେଡିବ, 401 ରୁ 18 ଫେଡିବ, 635 ରୁ 77 ଫେଡିବ, 319 ରୁ 17 ଫେଡିବ। এইটা ହେଲା ତମର କଣ ନା 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଫେଡିବ। କିନ୍ତୁ ତମକୁ ଗୋଟେ ହୋମୱାର୍କ ବା ଗୃହ କାର୍ଯ୍ୟ ଏତିକି ଦେଲେ ମଧ୍ୟ ତମକୁ ଆହୁରି ତମେ ତମ ଘରେ ବାପା ମା କି ଭାଇ ଭଉଣୀ ଯିଏ ପଢୁଥିବେ, ବାପା ମା ଜାଣିଥିବେ, ତାଙ୍କଠୁ 8 10ଟି କି 15ଟି ତମେ ଲେଖିକିରି ଫେଡାଣ ଲେଖିକିରି ନିଜେ କରିକିରି ଆଣିବ। ହଉ, ଥ୍ୟାଙ୍କ ୟୁ ପିଲାମାନେ, ପରବର୍ତ୍ତୀ କ୍ଲାସରେ ଅନ୍ୟ କଥା ଦେଖିବା। ଥ୍ୟାଙ୍କ ୟୁ ଫର ୱାଚିଂ।